ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା 2023ରେ ଅନୁଷ୍ଠିତ ହେବାକୁ ଥିବା କ୍ଲଷ୍ଟର ସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାର ଟପିକ୍ ହେଉଛି ପୁଷ୍ଟିଶସ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ। ତେବେ ଚାଲନ୍ତୁ ତାହା ଆଲୋଚନା କରିବା। ଉପକ୍ରମ: ପ୍ରତ୍ୟେକ ଜୀବ ପାଇଁ ଖାଦ୍ୟ ଅପରିହାର୍ଯ୍ୟ। ବଞ୍ଚି ରହିବା ପାଇଁ ସମସ୍ତେ ଖାଦ୍ୟ ଆବଶ୍ୟକ କରନ୍ତି। ଆଉ ଏହି ଖାଦ୍ୟରେ ଥିବା ପୁଷ୍ଟି ସର୍ବାଙ୍ଗୀନ ବିକାଶ ନିମନ୍ତେ ସହାୟକ ହୋଇଥାଏ। ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଶାରୀରିକ ଓ ମାନସିକ ବିକାଶର ବୃଦ୍ଧି ହେବା ସହ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ ଓ ବିଭିନ୍ନ ରୋଗରୁ ମୁକ୍ତ ରଖେ। ନେକ୍ସଟ, ବର୍ଣ୍ଣନା। ଆମେ ଯେଉଁ ଖାଦ୍ୟ ଖାଇଥାଉ, ପୁଷ୍ଟି ଶସ୍ୟ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପୁଷ୍ଟି ଶସ୍ୟ ମଧ୍ୟରେ ମାଣ୍ଡିଆ, ବାଜରା, ଜଅ ଆଦି ମୁଖ୍ୟ। ଆଗରୁ ଏସବୁକୁ ଖାଦ୍ୟ ରୂପେ ଗ୍ରହଣ କରାଯାଉନଥିଲା। ମାତ୍ର ଏହି ପୁଷ୍ଟି ଶସ୍ୟରେ ଥିବା ପୌଷ୍ଟିକତାକୁ ଲକ୍ଷ୍ୟ କରି ଏବେ ଏଗୁଡ଼ିକର ଚାହିଦା ବଢ଼ିଲାଣି। ମାଣ୍ଡିଆରେ 5%ରୁ 8% ପୁଷ୍ଟିସାର, 65%ରୁ 75% ଶ୍ୱେତସାର, 15%ରୁ 20% ତନ୍ତୁ, 2.5%ରୁ 3.5% ଲବଣ ରହିଥାଏ। 100 ଗ୍ରାମ ମାଣ୍ଡିଆରେ 344 ମିଲିଗ୍ରାମ କ୍ୟାଲସିୟମ, 408 ମିଲିଗ୍ରାମ ପଟାସିୟମ ଥିଲାବେଳେ 366 କ୍ୟାଲୋରି ଏନର୍ଜି ଅଛି। କ୍ୟାଲସିୟମ ଅଧିକ ଥିବାରୁ ହାଡ଼ ଗଠନ ଓ ସୁରକ୍ଷାରେ ସାହାଯ୍ୟ କରିଥାଏ। କୌଣସି ଅର୍ଗାନକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ଗହମ ଓ ଚାଉଳଠାରୁ ଏଥିରେ ଅଧିକ ତନ୍ତୁ ଥାଏ। ମାଣ୍ଡିଆ ଭୋକ ନିୟନ୍ତ୍ରଣ କରିଥାଏ। ଏହା ଓଜନ ହ୍ରାସ ପାଇଁ ଉତ୍ତମ ଖାଦ୍ୟ। ଏହା ଅଷ୍ଟିଓପୋରୋସିସ୍ ରୋଗର ନିୟନ୍ତ୍ରଣ କରିଥାଏ। ଏଥିରେ ଫାଇବର ଅଧିକ ଥିବାରୁ ଖାଦ୍ୟ ସହଜରେ ହଜମ ହୋଇଯାଇଥାଏ। ଏହା ମୁଣ୍ଡବିନ୍ଧାକୁ ଦୂର କରିବା ସହ ନିଦ୍ରାହୀନତାକୁ ଦୂର କରିଥାଏ। ଏହା ବ୍ଲଡ଼ ପ୍ରେସରକୁ ସନ୍ତୁଳନ କରିଥାଏ। ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିଥାଏ। ଏହାର ଉପକାରିତାକୁ ଲକ୍ଷ୍ୟ କରି ଭାରତ ସରକାରଙ୍କର ଗରିବ କଲ୍ୟାଣ ଯୋଜନାରେ ମାଣ୍ଡିଆକୁ ଅନ୍ତର୍ଭୁକ୍ତ କରାଯାଉଛି, ଯାହାଦ୍ୱାରା ବିପିଏଲ୍ ଭୁକ୍ତ ପରିବାର ପୁଷ୍ଟିସାର ଖାଦ୍ୟରୁ ବଞ୍ଚିତ ହେବେ ନାହିଁ। ବାଜରା ମଧ୍ୟ ପୁଷ୍ଟିଶସ୍ୟର ଅନ୍ତର୍ଭୁକ୍ତ। ଏହା ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ଏଥିରେ ଫସ୍ଫରସ୍ ଅଧିକ ଥିବାରୁ ଏହା ହାଡ଼ ଦାନ୍ତ ପାଇଁ ଉପକାରୀ। ଆଣ୍ଟିଅକ୍ସିଡେଣ୍ଟ ଏଜେଣ୍ଟ ହେଉଛି ବାଜରା। ଆମ ଶରୀରରେ ମାଂସପେଶୀରେ ହେଉଥିବା ଦରଜ ଓ ବ୍ୟଥାକୁ ଦୂର କରିଥାଏ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଥିବାରୁ ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁ ଉପକାରୀ। ଏଥିରେ କ୍ଷୀରଠାରୁ 2 ଗୁଣ ଅଧିକ ପ୍ରୋଟିନ୍ ଥାଏ। ଏହା ଆନ୍ତରିକ ରୋଗର ନିରାକରଣ କରିଥାଏ। ଏହା ଏସିଡ଼ିଟିକୁ କମାଇଥାଏ, କୋଷ୍ଠକାଠିନ୍ୟତାକୁ ଦୂର କରିଥାଏ, ବୃହତନ୍ତରେ ହେଉଥିବା କ୍ୟାନ୍ସରକୁ ପ୍ରତିହତ କରିଥାଏ। ଏହା ଏକ ଉତ୍ତମ ଶିଶୁ ଖାଦ୍ୟ ଅଟେ। ପୁଷ୍ଟିଶସ୍ୟର ଅନ୍ୟ ଏକ ଉଦାହରଣ ହେଉଛି ଜଅ, ଯାହାକି ଚର୍ମକୁ ଚିକ୍କଣ ରଖିଥାଏ, ଶରୀରରେ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିଥାଏ, ହଜମ ପ୍ରକ୍ରିୟାକୁ ବଢ଼ାଇଥାଏ। ଡାଲି ଜାତୀୟ ଶସ୍ୟରେ ମଧ୍ୟ ବହୁ ପରିମାଣରେ ପୁଷ୍ଟି ରହିଥାଏ, ଯାହା ଶରୀରର ଗଠନ ଓ ବୃଦ୍ଧିରେ ବହୁ ମାତ୍ରାରେ ସାହାଯ୍ୟ କରିଥାଏ। ମାଣ୍ଡିଆ ଏବେ ପ୍ରାୟ ସମସ୍ତଙ୍କର ପ୍ରିୟ ହେବାକୁ ଲାଗିଲାଣି। ମାଣ୍ଡିଆରୁ ପ୍ରସ୍ତୁତ ରୁଟି, ଚକୁଳି, ଦୋସା, କ୍ଷୀରି, ଉପମା, ଇଟଲି ଏବେ ସମସ୍ତେ ପସନ୍ଦ କରୁଛନ୍ତି। ଓଡ଼ିଶାରେ ଏବେ ମାଣ୍ଡିଆର ଚାହିଦା ବଢ଼ିବାରେ ଲାଗିଛି। ସରକାର ମଧ୍ୟ ଏହାର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଆଗ୍ରହ ପ୍ରକାଶ କରି ଓଡ଼ିଶା ମିଲେଟ୍ ମିଶନ ତିଆରି କରିଛନ୍ତି। ମାଣ୍ଡିଆ, ବାଜରା, ଜଅ ଆଦି କିପରି ଆମ ରାଜ୍ୟରେ ଚାଷ ହୋଇ ଅତ୍ୟଧିକ ପରିମାଣରେ ଅମଳ ହେବ, ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଶେଷ କଥା, ଆମ ଜୀବନରେ ପୁଷ୍ଟିଶସ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମର ପ୍ରତିଦିନ ଖାଦ୍ୟରେ ପୁଷ୍ଟିଶସ୍ୟ ରହିବା ନିତ୍ୟାନ୍ତ ଆବଶ୍ୟକ, ଯାହାକି ଆମ ଶରୀରର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ସହ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ତେଣୁ ପୁଷ୍ଟି ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଯେବେ, ସୁସ୍ଥ ଓ ନିରୋଗ ରହିବା ସେବେ। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁତ ଉପକାରୀ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ବା ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.